ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମମାନଙ୍କ ପାଇଁ ଟପ୍ 50 ଇମ୍ପୋର୍ଟାଣ୍ଟ ହିଷ୍ଟୋରୀ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସ୍ପେଶିଆଲି ଯେଉଁମାନେ ଆର୍ I, ଅମିନ ଏମିତି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ମୁଁ ଏଇ ଭିଡ଼ିଓରେ, ଏଇ ଯେଉଁ ପାର୍ଟ ୱାନ୍ରେ ମୁଁ ରଖିଛି ଟପ୍ 25 କ୍ୱେଶ୍ଚନ୍, ବୁଝିପାରିଲ କି ନାହିଁ? ସେଥିରେ ମୁଁ ବହୁତ ଇଜି ଲେବୁଲ୍ର କ୍ୱେଶ୍ଚନ୍ ରଖିଛି, ଯେଉଁଗୁଡ଼ାକୁ ପ୍ରିଭିୟସ୍ ଇୟର୍ରେ ଅଲରେଡ଼ି ଆସିସାରିଛି। ତେଣୁକରି ତୁମକୁ ନିହାତି ନିହାତି ଦେଖିବା ଦରକାର ଏକ୍ଜାମ୍ ଯିବା ପୂର୍ବରୁ, ହେଲା? ତ ଏଥିରେ ମୁଁ କଭର୍ କରିଛି, ଦେଖ, ଫାଉଣ୍ଡର କଭର୍ କରିଛି, ସ୍ଲୋଗାନ କଭର୍ କରିଛି, ମୁଭମେଣ୍ଟ କଭର୍ କରିଛି, ମନୁମେଣ୍ଟ କଭର୍ କରିଛି, ହେଲା? ଆଉ ବେଟେଲ୍ ବି କଭର୍ କରିଛି, ଇୟର୍ କଭର୍ କରିଛି, ମାନେ କେଉଁ ବର୍ଷରେ କ'ଣ ହେଇଥିଲା, କେଉଁ ଯୁଦ୍ଧ ହେଇଥିଲା, ବୁଝିପାରୁଛ କି ନାହିଁ? ପର୍ସନାଲିଟି କଭର୍ କରିଛି। ତ ଏଇ ସବୁ ଜିନିଷ ଏଇଠି ମୁଁ କଭର୍ କରିଛି, ହେଲା? ତ ଯେଉଁମାନେ ବି ଜାଣିଛ, ତଥାପି ଦେଖ, କାହିଁକିନା ତୁମର ରିଭିଜନ୍ ହେଇଯିବ। ଆଉ ବହୁତ ଇଜି କ୍ୱେଶ୍ଚନ୍ ରଖିଛି, ମ୍ୟାକ୍ସିମମ୍ ପିଲା ଜାଣି ବି ଥିବ, ହେଲା? ତ ରିଭିଜନ୍ ହିସାବରେ ବି ଦେଖିଦିଅ, ବୁଝିପାରିଲ କି ନାହିଁ? ଚାଲ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, "Who founded the Maurya dynasty?" ଏଇଟା ଜାଣିଥିବ ପିଲାମାନେ। ମୌର୍ଯ୍ୟ ବଂଶର ସ୍ଥାପକ କିଏ? ଅଶୋକ ନା ବିନ୍ଦୁସାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ହର୍ଷା? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। କ'ଣ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବୁଝିପାରିଲ କି ନାହିଁ? ଆ ସହିତ କ'ଣ ମନେ ରଖିବ ନା କେଉଁ ବିସିରେ ଏଇଟା ସ୍ଥାପକ କରିଥିଲେ ସେ, କେବେ? 322 ବିସିରେ ସେ ସ୍ଥାପକ କରିଥିଲେ, ହେଲା? ତ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। Question number 2, Buddha attained enlightenment at? Buddha କେଉଁଠି ଜ୍ଞାନ ଲାଭ କରିଥିଲେ? Option A Lumbini, option B Bodh Gaya, option C Sarnath, option D Kushinagar. ଏଟା ସମସ୍ତେ ଜାଣିଛ। ଗୌତମ ବୁଦ୍ଧ ବୋଧଗୟାରେ ବୋଧି ବୃକ୍ଷ ତଳେ ଜ୍ଞାନ ଲାଭ କରିଥିଲେ। କେଉଁଠି କରିଥିଲେ ନା ବୋଧଗୟାରେ। କେଉଁ ବୃକ୍ଷ ତଳେ ନା ବୋଧି ବୃକ୍ଷ ତଳେ। ଏଇଟା ବି ମନେ ରଖିବ, ବୁଝିପାରିଲ କି? ଦେଖ, ଏଇଠି ଆର୍ I 2023ରେ ଏଇଟା କ୍ୱେଶ୍ଚନ୍ ପଚରା ହେଇଥିଲା, ବୁଝିପାରୁଛ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। Question number 3, who wrote Arthashastra? ଏଇଟା ସମସ୍ତେ ଜାଣିଥିବ। Option A Kalidas, option B Chanakya, option C Aryabhata, option D Banabhatta. କିଏ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଚାଣକ୍ୟ। ଚାଣକ୍ୟ ହେଉଛି ଅର୍ଥଶାସ୍ତ୍ର ରଚନା କରିଥିଲେ। ଆଚ୍ଛା, ଅର୍ଥଶାସ୍ତ୍ର ଭିତରେ ତୁମେ କ'ଣ ଜାଣିଛ, ମୋତେ କହିଲ। ଅର୍ଥଶାସ୍ତ୍ର ହେଉଛି ରାଜନୀତି ଓ ଅର୍ଥନୀତି ସମ୍ବନ୍ଧୀୟ ଗୋଟିଏ ପ୍ରାଚୀନ ଗ୍ରନ୍ଥ। ଏଇଟା ବି ମନେ ରଖିବ, ବୁଝିପାରୁଛ କି ନାହିଁ? ଏମିତି ସିଧା ସିଧା ଡାଇରେକ୍ଟ କିଛି ମନେ ରଖ ନାହିଁ। ସବୁ ଜିନିଷ ଜାଣିକି ହିଁ ମନେ ରଖିଲେ ସେଇଟା ପୁରା ସବୁଦିନ ପାଇଁ ମନେ ରହିବ। ଏମିତି ଖାଲି ଘୁଷି ଘୁଷା ବଳଦ ଭଳିଆ ମନେ ରଖିଲେ କିଛି ହେବ ନାହିଁ, ବୁଝିପାରୁଛ କି ନାହିଁ? ଅର୍ଥଶାସ୍ତ୍ର ହେଉଛି କ'ଣ? ରାଜନୀତି ଓ ଅର୍ଥନୀତି ସମ୍ବନ୍ଧୀୟ ଗୋଟେ ପ୍ରାଚୀନ ଗ୍ରନ୍ଥ, ବୁଝିପାରିଲ? କିଏ ଏଇଟା ରଚନା କରିଥିଲେ ନା ଚାଣକ୍ୟ, ହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which age is called the golden age of India? କାହାକୁ ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ, କେଉଁ ଏଜ୍କୁ କୁହାଯାଏ, ମୋତେ କୁହ। ମୌର୍ଯ୍ୟ ଏଜ୍ ନା ଗୁପ୍ତା ଏଜ୍ ନା ମୁଘଲ ଏଜ୍ ନା ସୁଲତାନେଟ୍ ଏଜ୍? ମୋତେ କୁହ। ଜାଣିଥିବ ସମସ୍ତେ, ଗୁପ୍ତା age. Option B the correct answer. କାହିଁକି ଗୁପ୍ତା ଏଜ୍କୁ ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ କୁହାଯାଏ? କାହିଁକି ନା ସାଇନ୍ସ, ଲିଟରେଚର୍ ଆଣ୍ଡ ମ୍ୟାଥମେଟିକ୍ସ, ବୁଝିପାରୁଛ କି ନାହିଁ? ଏ ସବୁ ଜିନିଷ ହେଉଛି କେଉଁ ଏଜ୍ରେ ଡେଭଲପ୍ ହେଇଥିଲା ନା ହେଉଛି ଗୁପ୍ତା ପିରିୟଡ଼ରେ ଡେଭଲପ୍ ହେଇଥିଲା। କ'ଣ କ'ଣ? ସାଇନ୍ସ ହେଇଥିଲା, ଲିଟରେଚର୍ ହେଇଥିଲା, ଆଉ କ'ଣ ହେଇଥିଲା? ମ୍ୟାଥମେଟିକ୍ସ ହେଇଥିଲା। କ'ଣ? ମ୍ୟାଥମେଟିକ୍ସ ବି ହେଇଥିଲା, ବୁଝିପାରୁଛ? ଏଇ ସବୁ ଜିନିଷ ସବୁ କେଉଁ ଏଜ୍ରେ ଡେଭଲପ୍ ହେଇଥିଲା ନା ଗୁପ୍ତା ଏଜ୍ରେ ଡେଭଲପ୍ ହେଇଥିଲା। ସେଥିପାଇଁ ଏହାକୁ ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ କୁହାଯାଏ। Next question, who built the Taj Mahal? ଏଇଟା ତ ସମସ୍ତେ ଜାଣିଥିବ, ଛୁଆ ଛୁଆ ସବୁ ଜାଣିଥିବେ। ତଥାପି ଦେଖ, ଏଇଟା କେତେ ମାନେ ଇଜି କ୍ୱେଶ୍ଚନ୍। ତଥାପି ଏଇଟା କେଉଁଠି ଏକ୍ସାଇଜ୍ କନେଷ୍ଟବଳ 2024ରେ ଏଇଟା କ୍ୱେଶ୍ଚନ୍ ପଚରା ହେଇଥିଲା, ହଁ କି ନାହିଁ? ସମସ୍ତେ ଜାଣିଛ ଏଇଟା। ଅପସନ୍ ଏ ଆକବର, ବାବର, ଶାହଜାହାଁ ଆଉ କ'ଣ ହ୍ୟୁମିୟନ, ହଁ କି ନାହିଁ? କେଉଁଟା ଏଇଟା? ଅପସନ୍ ଅପସନ୍ ସି ହେବ, ଶାହଜାହାଁ, ହଁ କି ନାହିଁ? Next question, the Battle of Plassey was fought in? Plassey ଯୁଦ୍ଧ କେବେ ହୋଇଥିଲା, କୁହ ମୋତେ। ଅପସନ୍ ଏ 1757, ଅପସନ୍ ବି 1764, ଅପସନ୍ ସି 1857, ଅପସନ୍ ଡି 1526। କେବେ ହେଇଥିଲା? ନା 1757। ଏଇ ଯୁଦ୍ଧରେ ଇଂରାଜମାନେ କାହା ସହିତ? ନା ସିରାଜ ଦୋଲାଙ୍କୁ ପରାଜିତ କରିଥିଲେ, ହଁ କି ନାହିଁ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କାହାକୁ ପରାଜିତ କରିଥିଲା? ସିରାଜ ଦୋଲାଙ୍କୁ ପରାଜିତ କରିଥିଲା। ହେଲା ତ? ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Who gave the slogan "Do or Die"? ସମସ୍ତେ ଜାଣିଥିବ, କର କିମ୍ବା ମର ସ୍ଲୋଗାନ କିଏ ଦେଇଥିଲେ? Option A Nehru, option B Gandhi, option C Bose, Subhash Chandra Bose, option D Patel. କିଏ ଦେଇଥିଲା? ନା ଅପସନ୍ ବି ମହାତ୍ମା ଗାନ୍ଧୀ। କେତେବେଳେ ଦେଇଥିଲା? ନା ଯେତେବେଳେ କ୍ୱିଟ୍ ଇଣ୍ଡିଆ ଚାଲିଥିଲା। କ'ଣ ଚାଲିଥିଲା? Quit India. Quit India movement ଯେତେବେଳେ ଚାଲିଥିଲା, ସେହି ସମୟରେ ଗାନ୍ଧିଜୀ ଆମର ଏଇ ସ୍ଲୋଗାନଟା ଦେଇଥିଲେ। କେବେ ହୋଇଥିଲା କ୍ୱିଟ୍ ଇଣ୍ଡିଆ, ସେଟା ବି ମନେ ରଖ ତମେ, 1942। ହେଲା? Next question. Indian National Congress was founded in? ଭାରତୀୟ ଜାତୀୟ କଂଗ୍ରେସ କେବେ ସ୍ଥାପିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1885, ଅପସନ୍ ବି 1905, ଅପସନ୍ ସି 1857, ଅପସନ୍ ଡି 1942। କେବେ ହୋଇଥିଲା? ହଁ, 1885, ଅପସନ୍ ଏ। କ'ଣ? Indian National Congress was founded by, କାହା ଦ୍ୱାରା ହେଇଥିଲା ଏଇଟା? ଏ ଓ ହ୍ୟୁମ୍ ଦ୍ୱାରା। ହେଲା? ଏଇଟା ବି ମନେ ରଖ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ମୁଁ ଲେଖୁଛି, ବାକି ଜିନିଷ ମୁଁ ଲେଖୁନାହିଁ କିଛି। ସର୍ଟରେ ମୁଁ ଏଇଟା ଲେଖିଛି। ହେଲା? ଏମିତି ହିଁ ମନେ ରଖିବ, ନହେଲେ ତୁମେ ଭୁଲିଯିବ। ବୁଝିପାରୁଛ କି ନାହିଁ? Next question. Who is known as Netaji? ଏଇଟା ତ ସମସ୍ତେ, ଛୁଆ ଛୁଆ ସମସ୍ତେ ଜାଣିଥିବେ ଏଇଟା, ହଁ କି ନାହିଁ? ନେତାଜୀ ଭାବେ କିଏ ପରିଚିତ? Option A Gandhi, option B Patel, option C Subhash Chandra Bose, option D Nehru. Option C ହେଉଛି କରେକ୍ଟ ଆନ୍ସର୍। ହେଲା? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Who discover the sea route to India? ଏଇଟା ବି ସମସ୍ତେ ଜାଣିଥିବ। ଭାରତକୁ ସମୁଦ୍ର ପଥ କିଏ ଆବିଷ୍କାର କରିଥିଲେ? Option A Columbus, option B Vasco da Gama, option C cook, option D Magellan. Option B ହେଉଛି ରାଇଟ୍ ଆନ୍ସର୍, ଭାସ୍କୋଡ଼ ଗାମା, ଯେଉଁଟାକି ପର୍ତ୍ତୁଗିଜରୁ ଆସିକି ସେ କେଉଁଠି? କାଲିକଟ, ଯେଉଁଟାକି ଆମର, ବୁଝିପାରୁଛ କି ନାହିଁ? କାଲିକଟରେ ସେମାନେ ପହଞ୍ଚିଥିଲେ, ଭାସ୍କୋଡ଼ ଗାମା। ହେଲା? କେବେ? 1498ରେ। ବୁଝିପାରିଲ କି ନାହିଁ? Next question. Who founded Buddhism? ବୌଦ୍ଧ ଧର୍ମର ସ୍ଥାପକ କିଏ? Option A Mahavir, option B Gautam Buddha, option C Ashoka, option D Harsha. କ'ଣ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ହଁ କି ନାହିଁ? ଗୌତମ ବୁଦ୍ଧ, ଯିଏକି ଫାଉଣ୍ଡେଡ଼ କରିଥିଲେ ବୁଦ୍ଧିଜିମ୍ ଇନ୍ ଇଣ୍ଡିଆ। ବୁଝିପାରିଲ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ହେଉଛି, who founded Jainism? ହେଲା? ଜୈନ ଧର୍ମର ସ୍ଥାପକ କିଏ? ବୁଦ୍ଧ ଧର୍ମ ତୁମେ ଜାଣିଦେଲ, କ'ଣ? ଗୌତମ ବୁଦ୍ଧ କରିଥିଲେ, ହଁ କି ନାହିଁ? ତ ହେଉଛି ଏବେ ହେଉଛି ଜୈନିଜିମ୍। ଜୈନିଜିମ୍ କିଏ କରିଥିଲେ ଆମ ଇଣ୍ଡିଆରେ, ସେଇଟା ବି ଜାଣ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ମହାବୀର। ହେଲା? Next question. Who founded the Mughal Empire? Mughal Empire ମାନେ ମୁଘଲ ସାମ୍ରାଜ୍ୟର ସ୍ଥାପକ କିଏ? କିଏ ମୁଘଲ ସାମ୍ରାଜ୍ୟର ସ୍ଥାପକ କିଏ? Option A Akbar, option B Babur, option C Humayun, option D Aurangzeb. କିଏ? ବାବର। ବୁଝିପାରୁଛ କି ନାହିଁ? ଅପସନ୍ ବି ହେଉଛି ବାବର। କ'ଣ ନା ଫାଷ୍ଟ ପାନିପଥ ଯୁଦ୍ଧ ପରେ ବାବର ମୁଘଲ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ବୁଝିପାରୁଛ କି ନାହିଁ? ଫାଷ୍ଟ ପାନିପଥ ଯୁଦ୍ଧ ପରେ। ହେଲା? ଫାଷ୍ଟ ପାନିପଥ ଯୁଦ୍ଧ କେବେ ହେଇଥିଲା, ସେଟା ଦେଖ, ମୁଁ ଆଗକୁ ତୁମକୁ କହିବି। ହେଲା? Next question. First Battle of Panipat was fought in? ହେଲା କି ନାହିଁ? ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? କେବେ ହୋଇଥିଲା ମୋତେ କହିଲ? ଅପସନ୍ ଏ 1526, 1757 option B, option C 1761, option D 1857। କେବେ ହୋଇଥିଲା? ଅପସନ୍ ଏ 1526। ଆଚ୍ଛା, ଏଇ ଯୁଦ୍ଧରେ ବାବର ଇବ୍ରାହିମ ଲୋଦିଙ୍କୁ ପରାଜିତ କରିଥିଲେ। ହେଲା? ବାବର କାହାକୁ ପରାଜିତ କରିଥିଲେ? ଇବ୍ରାହିମ ଲୋଦିକୁ ପରାଜିତ କରିଥିଲେ। ହେଲା? ଏଇଟା ବି ମନେ ରଖିବ, ଇମ୍ପୋର୍ଟାଣ୍ଟ ଏସବୁ। ହେଲା। Next question, Din Ilahi was started by, Din i Ilahi, ଠିକ୍ ଅଛି, ଦିନ୍ ଇ ଇଲାହି କିଏ ଆରମ୍ଭ କରିଥିଲେ? ଆରମ୍ଭ କଲେ, କିଏ ଆରମ୍ଭ କଲେ? Option A Akbar, option B Babur, option C Humayun, option D Jahangir. କିଏ କରିଥିଲେ ମୋତେ କହିଲ? ଅପସନ୍ ଏ ଆକବର। ବୁଝିପାରୁଛ କି ନାହିଁ? ସେ କ'ଣ ପାଇଁ ଏଇଟା ଆରମ୍ଭ କରିଥିଲେ? To promote the religion harmony. କ'ଣ? ଧର୍ମୀୟ ସମ୍ମିଳନ ପାଇଁ, ଧର୍ମୀୟ ସମ୍ମିଳନର ପ୍ରମୋଟ୍ କରିଥିଲେ ସେମାନେ। ବୁଝିପାରୁଛ? ଆକବର ହେଉଛି କ'ଣ କରିଥିଲେ? ଧର୍ମୀୟ ସମ୍ମିଳନ ପ୍ରମୋଟ୍ କରିଥିଲେ, ହେଲା। ସେଥିପାଇଁ ସେ ଦିନ୍ ଇଲାହିକୁ ଆରମ୍ଭ କରିଥିଲେ। Next question, who founded the Maratha Empire? Maratha ସାମ୍ରାଜ୍ୟକୁ ସ୍ଥାପକ, ମାନେ ସ୍ଥାପକ କିଏ କରିଥିଲେ? କିଏ କରିଥିଲେ? Option A Akbar, option B ଶିବାଜୀ, option C Bajirao, option D Ashoka. କ'ଣ ଏଇଟା ସମସ୍ତେ ଜାଣିଛ, ହଁ କି ନାହିଁ? ଅପସନ୍ ବି ଶିବାଜୀ, ହଁ କି ନାହିଁ? Shivaji establish the Maratha Empire in Western India. Okay, next question, who build the Red Fort? କ'ଣ, ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Babur, option B Akbar, option C Shah Jahan, option D Jahangir. କୁହ ମୋତେ, ଲାଲକିଲ୍ଲା କେଉଁଠି ଅଛି? ଦିଲ୍ଲୀରେ ଅଛି, ହଁ କି ନାହିଁ? ଯେଉଁଟା କି ଶାହାଜାହାଁ, ଅପସନ୍ ସି ଶାହାଜାହାଁ କରିଥିଲେ, ହେଲା। ଦିଲ୍ଲୀରେ ରେଡ୍ ଫୋର୍ଟ ସେ ନିର୍ମାଣ କରିଥିଲେ, ହେଲା। Next question, who introduced token currency? Token currency କିଏ ଆରମ୍ଭ କଲେ? Option A Akbar, option B, option C, option D. ସମସ୍ତେ ଦେଖିଲ, ହଁ କି ନାହିଁ? କିଏ କରିଥିଲେ? ମହମ୍ମଦ ବିନ୍ ତୁଗଲକ। ବୁଝିପାରିଲ କି ନାହିଁ? ସେ ଟୋକେନ୍ କରେନ୍ସି ସିଏ ଆରମ୍ଭ କରିଥିଲେ, ହେଲା। ଏଇଟା ସବୁ ବେସିକ୍ କ୍ୱେଶ୍ଚନ୍ ମୁଁ ରଖିଛି। ଏଇଟା ନିହାତି ତୁମେ ଜାଣିବା ଦରକାର ଆଉ ବହୁତ ପିଲା ଜାଣି ବି ଥିବେ, ବୁଝିପାରୁଛ କି ନାହିଁ? ତଥାପି ତୁମମାନଙ୍କ ରିଭିଜନ୍ ପାଇଁ ମୁଁ କହୁଛି, ଏ ଭିଡ଼ିଓଟାକୁ ନିଶ୍ଚୟ ଦେଖ, କମ୍ପ୍ଲିଟ୍ ଭିଡ଼ିଓଟାକୁ ଦେଖ, ହେଲା। ମୁଁ ଏଇଠି 25ଟା କଭର୍ କରୁଛି ଆଉ ନେକ୍ସଟ ପାର୍ଟ 2ରେ ମୁଁ ଆହୁରି 25ଟା କ୍ୱେଶ୍ଚନ୍ ନେଇକି ଆଣିବି, ଯେଉଁଟାକି ମଡରେଟ୍ ଲେଭେଲ୍ର ଥିବ। ଏଇଟା ଦେଖ, ଏଇ ଇଜି କ୍ୱେଶ୍ଚନ୍ ହିଁ ଆସିବ ଏକ୍ଜାମ୍ରେ, ବୁଝିପାରୁଛ କି ନାହିଁ? ତୁମେ ଭାବୁଥିବ ଏଇ କ୍ୱେଶ୍ଚନ୍ ଆସିବନି, କିନ୍ତୁ ସେଇ ସବୁ କ୍ୱେଶ୍ଚନ୍ ହିଁ ଆସୁଥିବ। ଏଇଟା ଆର୍ I 2022ରେ ଆସିଥିଲା, ହଁ କି ନାହିଁ? Next question, who wrote Meghaduta? Meghaduta କିଏ ରଚନା କରିଥିଲେ? କିଏ ରଚନା କରିଥିଲେ ମୋତେ କୁହ। ଅପସନ୍ ଏ କାଳିଦାସ, ଚାଣକ୍ୟ, ବାଣଭଟ୍ଟ, ତୁଳସୀ ଦାସ। ସମସ୍ତେ ଜାଣିଥିବ ଏ କ୍ୱେଶ୍ଚନ୍ ଯାକ, ମୁଁ ଜାଣିଛି। ଆଉ ଯେଉଁମାନେ ବି ଜାଣିନ, ସେମାନେ ଜମାରୁ ବି ହତାଶ ହୁଅ ନାହିଁ, ବୁଝିପାରୁଛ କି ନାହିଁ? ଏଇଗୁଡ଼ା ଇଜି କ୍ୱେଶ୍ଚନ୍ ଯାକ, ଏଇଗୁଡ଼ା ତୁମେ ନିଶ୍ଚୟ ଆରାମସେ ଜାଣିପାରିବ। ଥରେ ପଢ଼ିଦେଲେ ଆରାମସେ ମନେ ରହିଯିବ, ହେଲା। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, କାଳିଦାସ, ହେଲା। ଅପସନ୍ ଏ କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Who discovered zero? ଶୂନ୍ୟର ଆବିଷ୍କାର କିଏ କରିଥିଲେ? Option A Aryabhata, option B Bhaskar, option C Nagarjuna, option D Varahamihira. କିଏ କରିଥିଲା କୁହ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ବୁଝିପାରୁଛ? ଆର୍ଯ୍ୟଭଟ୍ଟ, ଯେଉଁଟାକି ମ୍ୟାଥମେଟିକ୍ସ ଆଣ୍ଡ ଆଷ୍ଟ୍ରୋନୋମିରେ ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। କିଏ ଦେଇଥିଲେ? ଆର୍ଯ୍ୟଭଟ୍ଟ। ବୁଝିପାରିଲ କି ନାହିଁ? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଯାକ। ମୁଁ ଯେତିକି ସବୁ ଜିନିଷ କହୁଛି, ଇମ୍ପୋର୍ଟାଣ୍ଟ ଜିନିଷ ହିଁ କହୁଛି, ଏଟା ମନେ ରଖିବ, ହେଲା। Next question, Jallianwala massacre took place in? Jallianwala Bagh ହତ୍ୟାକାଣ୍ଡ କେବେ ହୋଇଥିଲା? ଜାଲିଆନାୱାଲା ବାଘ ହତ୍ୟାକାଣ୍ଡ କେବେ ହୋଇଥିଲା କୁହ ମୋତେ। ଏ 1919, ବି 1920, ସି 1930, ଡି 1942। କେବେ ହୋଇଥିଲା? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, 1919ରେ ହେଇଥିଲା। ବୁଝିପାରୁଛ କି ନାହିଁ? କାହା ନେତୃତ୍ୱରେ ହେଇଥିଲା ମୋତେ କହିଲ। ଏଇଟା ସମସ୍ତେ ତ ଜାଣିଥିବ ଏଇଟା କେବେ ହେଇଥିଲା, 1919ରେ, ଏଇଟା ମୁଁ ଜାଣିଛି। କାହା ନେତୃତ୍ୱରେ ହେଇଥିଲା ମୋତେ କୁହ। ଜେନେରାଲ ଡାୟରଙ୍କ ନେତୃତ୍ୱରେ ଏଇ ହତ୍ୟାକାଣ୍ଡ କେଉଁଠି ହେଇଥିଲା ନା ଅମୃତସରରେ ହୋଇଥିଲା। ବୁଝିପାରୁଛ କି ନାହିଁ? ଏଇ ଜିନିଷ ଗୁଡ଼ା ବି ତୁମେ ମନେ ରଖିବ, ବୁଝିପାରୁଛ କି ନାହିଁ? ଏଇଟାକୁ ହିଁ ବୁଲେଇକି କ୍ୱେଶ୍ଚନ୍ ପଚାରିବ ସେ। ଏଇ କ୍ୱେଶ୍ଚନ୍ଟା କ'ଣ ରିପିଟ୍ ହେବ ଡାଇରେକ୍ଟ ଡାଇରେକ୍ଟ ସେମିତି ନୁହେଁ। ଏଟାକୁ ବୁଲେଇକି ଟିକେ ସେ କ୍ୱେଶ୍ଚନ୍ ପଚାରିବ। କେଉଁ ଜାଗାରେ ହେଇଥିଲା ଜାଲିଆନାୱାଲା ହତ୍ୟାକାଣ୍ଡ, କେଉଁ ଜାଗାରେ ହେଇଥିଲା ମୋତେ କୁହ। ଅମୃତସରରେ ହୋଇଥିଲା, ବୁଝିପାରିଲ? Next question, Quit India Movement started in? କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ କେବେ ଆରମ୍ଭ ହେଇଥିଲା? ଏଇଟା ତ ମୁଁ ପୂର୍ବରୁ କହିକି ଆସିଲି ତୁମମାନଙ୍କୁ, ହଁ କି ନାହିଁ? 1942ରେ ହେଇଥିଲା, ହେଲା। ଗାନ୍ଧିଜୀ ଏଇଠି ଇନଭଲ୍ଭ ଥିଲେ ପୁରାପୁରି, ହେଲା, ଆରମ୍ଭ କରିଥିଲେ ଏଇଟାକୁ, ହଁ କି ନାହିଁ? Next question, who gave the slogan Jay Hind? Jay Hind slogan କିଏ ଦେଇଥିଲେ? Option A Gandhi, option B Nehru, option C Subhash Chandra Bose, option D Patel. କିଏ ଦେଇଥିଲେ ଏଇଟା କୁହ ମୋତେ? ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦ ଆନ୍ଦୋଳନ ଆରମ୍ଭ କରିଥିଲେ। କ'ଣ? ଆଜାଦ ହିନ୍ଦ ଫୌଜ ମାଧ୍ୟମରେ ଏହି ସ୍ଲୋଗାନ ପ୍ରସିଦ୍ଧ ହୋଇଥିଲା, ହଁ କି ନାହିଁ? Next question, who was known as Iron Man of India? ଭାରତର ଲୌହ ପୁରୁଷ କିଏ, ମୋତେ କୁହ। ସମସ୍ତେ ଜାଣିଥିବ ଏଇଟା। Option A Gandhi, option B Nehru, option C Patel, option D Bose. କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ହଁ କି ନାହିଁ? Option C correct answer. କାହିଁକି ତାଙ୍କୁ କୁହାଯାଏ ନା, ଭାରତର ଦେଶୀ ରାଜ୍ୟଗୁଡ଼ିକୁ ସେ ଏକତ୍ର କରିଥିଲେ, ଯେଉଁଟାକି ପ୍ରିନ୍ସଲି ଷ୍ଟେଟ୍ ଯାକ ଯେଉଁଟା ଥିଲା ଆମର, ସେ ସବୁକୁ ସେ ଏକତ୍ର କରିଥିଲେ। ବୁଝିପାରିଲ କି ନାହିଁ? ତାହାକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଏ ଭିଡ଼ିଓର, okay. Who was the first President of India? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ସମସ୍ତେ ଜାଣିଥିବ, ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର ଫାଷ୍ଟ ପ୍ରେସିଡେଣ୍ଟ। କେବେ ହେଇଥିଲେ ନା, 1950ରେ ହେଇଥିଲେ। ବୁଝିପାରିଲ? ଏଇ ଯେଉଁ 25ଟା କ୍ୱେଶ୍ଚନ୍ ଏବେ ଆମେ ଡିସ୍କସ୍ କଲୁ, ବୁଝିପାରିଲ କି ନାହିଁ? ସମସ୍ତେ ଯେମିତି ଏଇଟାକୁ ମନେ ରଖିବ, ହେଲା। ଆଉ ଯେଉଁମାନେ ବି ଜାଣି ବି ନଥିଲ, ସେମାନେ ମୁଁ ଜାଣିଛି ଥରେ ଏଇ ଭିଡ଼ିଓ ଦେଖିଦେଲେ ସମସ୍ତେ ଏଇଟା ମନେ ରଖିପାରିବ। ଆଉ ନେକ୍ସଟ ମୁଁ ଯେଉଁ ପାର୍ଟ 2 ଭିଡ଼ିଓଟା ଆଣିବି, ସେଥିରେ ଆଉ ମୁଁ 25ଟା କ୍ୱେଶ୍ଚନ୍ ନେଇକି ଆସିବି, ଯେଉଁଟାକି ମଡରେଟ୍ ଲେଭେଲର ଥିବ। ଏଇଟା ବହୁତ ଇଜି ଲେଭେଲର ମୁଁ ରଖିଥିଲି, ବୁଝିପାରିଲ କି? ଆଉ ସେ ସେଇ ଯାକ ବି ହେଉଛି ମାନେ କ'ଣ, ପ୍ରିଭିୟସ୍ ଇୟର୍ରେ ଆସିଛି। ତ ସେଇ ଲେଭେଲର କ୍ୱେଶ୍ଚନ୍ ଯାକ ମୁଁ ନେଇକି ଆସିବି, ହେଲା। ସେଥିପାଇଁ ଏ ଭିଡ଼ିଓଟାକୁ ପୁରା ଦେଖ, ହେଲା। ଆଉ ନେକ୍ସଟ ଭିଡ଼ିଓ ମଧ୍ୟ ଦେଖ, ହେଲା, ଯେଉଁଟା ମୁଁ ନେଇକି ଆସିବି। ଆଉ ତାପରେ ତୁମେ ଯାହା ବି ସିଲାବସ୍ କମ୍ପ୍ଲିଟ୍ କରିନ, ସେଇଟାକୁ କମ୍ପ୍ଲିଟ୍ କରିବ, ହେଲା।